ଡକ୍ଟର ସ୍ମୃତି, ଆପଣ କୃଷିର କଥା କହୁଥିଲେ, ଓଡ଼ିଶାର ଗୋଟେ ଗୋଟେ ମେଜରିଟି ପର୍ସନ୍ ଡାଇରେକ୍ଟଲି ଇନଡାଇରେକ୍ଟଲି 70% ଲୋକ କୃଷି ଉପରେ ନିର୍ଭର କରିକି ରହୁଛନ୍ତି। 70% ଲୋକଙ୍କର ଜୀବନ ଆଉ ଜୀବିକା ଇଏ କୃଷି ଉପରେ ନିର୍ଭର କରୁଛି। ଯଦି ଭାରତ ସରକାରଙ୍କୁ ଯେଉଁ ଓଡ଼ିଶା ସରକାର ହିସାବ ଦେଇଛନ୍ତି, ଯେଉଁ ଭାରତ ସରକାରଙ୍କର ପରିସଂଖ୍ୟାନ ବିଭାଗ ଯେଉଁ ତଥ୍ୟ କହୁଛି ଯେ ଓଡ଼ିଶାର ଚାଷୀର ମାସକୁ ରୋଜଗାର ହେଲା 6,000 ଟଙ୍କା, ଯେଉଁଠି ପଞ୍ଜାବ ଆଉ ହରିୟାଣା ଇଏ ରାଜ୍ୟର ଚାଷୀମାନଙ୍କର ରୋଜଗାର ବହୁତ ଅଧିକା ଅଛି। ଯଦି ଓଡ଼ିଶାକୁ ଆଗକୁ ବଢ଼େଇବା ପାଇଁ ଚାହିଁବା, ତାହେଲେ ଓଡ଼ିଆ ଲୋକଙ୍କର ରୋଜଗାର ତ ବଢ଼େଇବା ପାଇଁ ପଡ଼ିବ। ଓଡ଼ିଆ ଲୋକଙ୍କର ରୋଜଗାର ବଢ଼ିବ ମାନେ ଚାଷୀମାନଙ୍କର ରୋଜଗାର ବଢ଼େଇବା ନିହାତି ଆବଶ୍ୟକତା ଅଛି। ଆମର ଚାଷୀ ଦିନ ରାତି ପରିଶ୍ରମ କରୁଛି, ଫସଲ ଉତ୍ପାଦନ କରୁଛି, ଫସଲ ଉତ୍ପାଦନକୁ ବଢ଼ାଯାଇପାରିବ ଆଉ ମୂଲ୍ୟ ତାକୁ ଅଧିକା ଦିଆଯାଇପାରିବ। କିନ୍ତୁ ଏକଥା ସତ ଯେ ଓଡ଼ିଶାର ଚାଷୀ ଆଜି ଗରିବ ଅଛି। ଇଏ ଚାଷରେ ଚାଷ ସାଙ୍ଗରେ ଚାଷର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି ସାଙ୍ଗରେ ଇଏ ଯୋଡ଼ା ହେବାର ଗୋଟେ ବଡ଼ ଆବଶ୍ୟକତା ଅଛି। ବୋଧ ହୁଏ କେଉଁଠି ନା କେଉଁଠି ଆମେ ସେଇଟା ଚାଷୀମାନଙ୍କୁ ଦେବା ପାଇଁ ସଫଳ ହୋଇପାରିନେ। ଆପଣ ଚାଷୀମାନଙ୍କ ପାଇଁ କିଛି ଆପଣଙ୍କର ଦୃଷ୍ଟିଭଙ୍ଗୀ ଅଛି, କ'ଣ କହିବା ପାଇଁ ଚାହିଁବେ? ଦେଖନ୍ତୁ, ମୁଁ ଗୋଟେ ଛୋଟ ଗାଁରୁ ଆସିଛି ଆଉ ମୁଁ ଗୋଟେ ଚାଷୀ ପରିବାରରୁ ଆସିଛି। ଆମ ମେନ୍ ମାନେ ମୋ ପରିବାରର ମେନ୍ କାମ ଥିଲା ଚାଷ। ମୋର ବାପାଙ୍କର 4ଟା ଭାଇ ସମସ୍ତେ ଚାଷ କରୁଥିଲେ। ମୋର ମନେ ଅଛି, ମୁଁ 1972 ଯେବେ ଜନ୍ମଗ୍ରହଣ କଲି ସେଇ ଟାଇମ୍ରେ ଆମ ଗୋଟେ ଟ୍ରାକ୍ଟର କିଣା ହେଇଥିଲା ସେଇ, ଆଉ ସେଇ ଟାଇମ୍ରେ ମୋର ମନେ ପଡ଼ୁଛି ଆମେ ଆମ ମାନେ ଚାଷ କାମରେ ସବୁ ପ୍ରକାରର ମାନେ ମାନେ ପନିପରିବା ଧାନ ସାଙ୍ଗରେ ସବୁ ପ୍ରକାରର ପନିପରିବା, ବାଦାମ, ମକା, ତରଭୁଜ, ମାନେ ସବୁ ପ୍ରକାରର ଡାଲି ସବୁଗୁଡ଼ାକ ଆମେ ସେଠି ରୋଜଗାର କରୁଥିଲୁ। ଆଜିକାଲି କ'ଣ ହେଉଛି, ଆମ ମାନେ ଆମ ଚାଷୀ ଭାଇମାନେ ଟିକେ ମାନେ ଗୋଟେ ଇଜି କାମରେ ପଶିଯାଇଛନ୍ତି। ଖାଲି ସେମାନେ ଧାନ ବ୍ୟବସାୟ କେମିତି ହବ, କାରଣ ସେଇଟା ବହୁତ ସହଜ ହେଇଯାଉଛି। କାହିଁକି କାହିଁକି ବିକଜ ଆମ ଚାଷୀ ଭାଇମାନଙ୍କ ପାଖକୁ ଗୋଟେ ଆୱେର୍ନେସ୍ କ୍ୟାମ୍ପେନ୍ ପହଞ୍ଚି ପାରୁନି। ଦେଖନ୍ତୁ, ଆମର ଓଡ଼ିଶାରେ ଗୋଟେ ମାନେ ସବୁଠୁ ବଡ଼ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି କଟକରେ, CRRI। ସେମାନେ ବହୁତ ରିସର୍ଚ୍ଚ କରୁଛନ୍ତି, ବହୁତ ପ୍ରକାରର ଧାନ ମାନେ କେଉଁଟା ଅମଳ କରିପାରିବା, କେଉଁଟାକି ଯେଉଁଟାକି ଚାଷୀକୁ ବେଶୀ ରୋଜଗାର ଦେଇପାରିବ, ସେମାନେ ସବୁ ରିସର୍ଚ୍ଚ କରୁଛନ୍ତି। କିନ୍ତୁ ସେଇ ରିସର୍ଚ୍ଚଟା ଆମ ଚାଷୀ ଭାଇମାନଙ୍କୁ ପହଞ୍ଚି ପାରୁଛି କି, ତାଙ୍କ ପାଖକୁ ସେ ଇନଫର୍ମେସନ୍ଟା ପହଞ୍ଚି ପାରୁଛି କି, କି ସେମାନେ ଆମ ଚାଷୀ ଭାଇମାନଙ୍କୁ ବୁଝାଉଛନ୍ତି କି ଆପଣ ଏଇ ଚାଷ କଲେ ବେଶୀ ଆମଦାନୀ କରିବେ, ଏଇ ଚାଷ କଲେ ଏଇ ଏଇ ଧାନ ସାଙ୍ଗରେ ଆପଣ ମଲ୍ଟିପଲ୍ କ୍ରପ୍ସ କଲେ ଆହୁରି ଆପଣଙ୍କର ଆମଦାନୀ ବଢ଼ିବ। ସେଇଗୁଡ଼ା ଆୱେର୍ନେସ୍ ଚାଷୀ ଭାଇମାନଙ୍କୁ ପହଞ୍ଚି ପାରୁଛି କି, ଚାଷୀ ଭାଇମାନେ କେଉଁ ଟେକ୍ନୋଲୋଜି ୟୁଜ୍ କରିବେ ସେଇଟା ଗଭର୍ଣ୍ଣମେଣ୍ଟ ଚାଷୀ ଭାଇମାନଙ୍କ ପାଖକୁ ଯାଇକି ବୁଝାଇ ପାରୁଛି କି, ଯେଉଁଥିରେ କି ଆମର ଅମଳ ବଢ଼ିପାରିବ। ତାପରେ ମୁଁ ନିଜେ ଗୋଟେ ବରଗଡ଼ ଭଳିଆ ଗୋଟେ ଟାଉନ୍ରୁ ଆସୁଛି, ଯେଉଁଟାକି ଆମେ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା କହୁଛୁ, ଯେଉଁଠି ପ୍ରଚୁର ପରିମାଣରେ ଧାନ ଅମଳ ହେଉଛି। ସେ ଧାନକୁ ବି ପ୍ରପର୍ଲି ଆମର ଚାଷୀ ଭାଇମାନେ ବିକ୍ରି କରିପାରୁନାହାନ୍ତି। ତ ଜିନିଷ ହେଉଛି, ସେମାନେ ଏତେ କଷ୍ଟ କରିକି ସେମାନେ ଗୋଟେ ଧାନ ଅମଳ କରିବେ, ତାକୁ ପ୍ରପର୍ଲି ବିକ୍ରି କରିପାରିବେନି, ତାପରେ ତାଙ୍କୁ କିଏ ଲୋକ ବୁଝେଇବା ପାଇଁ ନେଇକି କି ଆପଣ କେଉଁ ଜିନିଷ ଅମଳ କରେ ଆପଣଙ୍କର ଲାଭ ବଢ଼ିବ, ତ ଆମ ଚାଷୀ ଭାଇ କେମିତି ସମୃଦ୍ଧ ହେବେ? ସେଟା ତ ଆମର ଗୋଟେ ମାନେ ମିନିମମ୍ ଜିନିଷ ହେଉଛି ଆମର 70%। ଆପଣ ତ ନିଜେ କହିଲେ କି 70% ଅଫ୍ ଆୱାର ପପୁଲେସନ୍ ହେଉଛନ୍ତି ଚାଷ କାମ, ତ ସେମାନେ ଯଦି ମାନେ ଇୟରଲି ଇନକମ୍ଟା ତାଙ୍କର ଭଲ ହେଇପାରିବନି ଆଉ ସେମାନେ ଯଦି ସମୃଦ୍ଧ ହେଇପାରିବେନି, ତାହେଲେ ରାଜ୍ୟ ସମୃଦ୍ଧ ହବ କେବେ? ଆପଣ ହରିୟାଣାକୁ ଦେଖନ୍ତୁ, ଆନ୍ଧ୍ରପ୍ରଦେଶକୁ ଦେଖନ୍ତୁ, ପଞ୍ଜାବକୁ ଦେଖନ୍ତୁ, ସବୁ ଚାଷୀ ସମୃଦ୍ଧ, ସେଇଥିପାଇଁ ରାଜ୍ୟ ସମୃଦ୍ଧ। ତ ଆମର ଏଭ୍ରି ଇଣ୍ଡିଭିଜୁଆଲ ହାଜ୍ ଟୁ ବି ପ୍ରସ୍ପରସ୍ ଟୁ ମେକ୍ ଦ ଷ୍ଟେଟ୍ ପ୍ରସ୍ପରସ୍। ତ ଏଇଟା ଖାଲି
ଗଭର୍ଣ୍ଣମେଣ୍ଟର କାମ ନୁହଁ, ଯେଉଁ ସଂସ୍ଥା ଗୁଡ଼ାକ ସେଥିରେ ଯୋଡ଼ି ହେଇକି ଅଛନ୍ତି, ଯିଏକି ମାନେ ଏଗ୍ରିକଲଚର ସେକ୍ଟରକୁ ଉନ୍ନତି କରିପାରିବେ, ସେଟା ରାଇସ୍ ରିସର୍ଚ୍ଚ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେଲା, କି ଯେଉଁ ଅଫିସର ମାନେ ଯାଇକି ଚାଷୀ ଭାଇମାନଙ୍କୁ ଆୱେର୍ନେସ୍ କ୍ୟାମ୍ପେନ୍ କରିବା ପାଇଁ ଅଛନ୍ତି, ସେମାନେ ଯଦି ତାଙ୍କର କାମ ଗୁଡ଼ା ଠିକ୍ଠାକ୍ କରିବେ, ତାହେଲେ ଚାଷୀ ଭାଇ ଜାଣିପାରିବ କେଉଁ ଚାଷ କଲେ ତାଙ୍କର ଅମଳ ବେଶୀ ହବ। ତାପରେ ସେ ଅମଳ ହେଲେ ତାକୁ ଆମେ କେମିତି ମାନେ ଗୋଟେ ପ୍ରପର ମାର୍କେଟକୁ ପହଞ୍ଚି ପାରିବା, ମାର୍କେଟକୁ ପହଞ୍ଚିବା ପାଇଁ ଆମର ଲଜିଷ୍ଟିକ୍ସ ଦରକାର। ସେଥିରେ ଆମକୁ ସେ ଯେମିତି ଆମ ପ୍ରଧାନମନ୍ତ୍ରୀ କହିଛନ୍ତି ମାନେ କୃଷି ଉଡ଼ାନ ଆଉ ମାନେ କିଷାନ ରେଲ, ତା ଯୋଗାଯୋଗରେ ନେଇକି ଆମେ ଯଦି ଆମର ଚାଷ ଅମଳକୁ ଆମେ ଅନ୍ୟ ଷ୍ଟେଟକୁ ନେଇପାରିବା ଥ୍ରୁ ଦିସ୍ ଟ୍ରେନ୍ କନେକ୍ସନ୍, ତାହେଲେ ସେଗୁଡ଼ା ସମ୍ଭବ ହବ କି ଆମେ ଟିକେ ଆମ ଚାଷୀ ଭାଇମାନଙ୍କୁ ଟିକେ ସମୃଦ୍ଧ କରିପାରିବା।